ଥରେ ଗୋଟିଏ ଜଙ୍ଗଲରେ ବିଲୁଆର ବାହାଘର ହେଉଥିଲା। ସେଇ ବାହାଘରରେ ମାଙ୍କଡ଼ ପଣ୍ଡିତ ପାଠ ପଢ଼ୁଥିଲା ଆଉ ସେମାନେ ଦୁଇ ଜଣଙ୍କ ବାହାଘର କରୁଥିଲା। ଓମ୍ ଗିଲିଗିଲାୟ ସ୍ୱାହା, ଓମ୍ ଶିଲିଶିଲାୟ ସ୍ୱାହା, ଓମ୍ ଖିଲିଖିଲାୟ ସ୍ୱାହା, ଓମ୍ ସନ୍ନ୍ୟାଝାୟ ସ୍ୱାହା, ଓମ୍ ଶୁକୁଟାପୁଆୟ ସ୍ୱାହା, ଓମ୍ ସ୍ୱାହା। ଏମିତି ମାଙ୍କଡ଼ ମନ୍ତ୍ର ପଢ଼ି ଦୁଇ ଜଣଙ୍କ ବାହାଘର ସରେଇ ଦେଲା। ଏହାପରେ ମାଙ୍କଡ଼ ଭୋଜି ଖାଇବାକୁ ଡାକିବାକୁ ଗଲା। ଶୁଣ ଶୁଣ ଶୁଣ, ଗାଁ ବାଲା ସମସ୍ତେ ମନ ଦେଇକିରି ଶୁଣ। ଆଜି ଆମ ବିଲନନାର ବାହାଘର, ସମସ୍ତେ ଭୋଜି ଖାଇବାକୁ ପଳେଇ ଆସିବ। ଶୁଣ ଶୁଣ ଶୁଣ, ଭୋଜି ଖାଇବାକୁ ଆସିବ। ଏମିତି ମାଙ୍କଡ଼ ଗାଁ ଗାଁ ବୁଲି ଜଙ୍ଗଲ ସାରା ସବୁ ପଶୁପକ୍ଷୀମାନଙ୍କୁ ଭୋଜି ଖାଇବାକୁ ଡାକିଲା। ଆରେ ବାଘ ଭାଇ, ତମେ ଜାଣିଛ ଆଜି ବିଲୁଆର ବାହାଘର? ତମକୁ ଆଗରୁ କହିଥିଲା ବିଲୁଆ? କାହିଁ ନାହିଁ ତ, ମୋତେ କହିନି। ତତେ କହିଥିଲା କି ଆଗରୁ? ନାଇଁ ନାଇଁ, ମୋତେ କହିନି। ମୁଁ ଏବେ ଶୁଣୁଛି ପରା। ମାଙ୍କଡ଼ ଏବେ କହି କହିଗଲା ଭୋଜି ଖାଇବାକୁ ଆସିବାକୁ। ହଉ, ନ କହୁ, ଆମେ ଚାଲ ଭୋଜି ଖାଇବା। ଭୋଜିରେ କ'ଣ କ'ଣ ଆଇଟମ୍ ହୋଇଥିବ ଜାଣିଛି କି? ଯଦି ଭଲ ହୋଇଥିବ ଆରାମସେ ପେଟ ଭରି ଖାଇବା, ଯଦି ନ ଭଲ ହେଲା ତାହେଲେ ସେମିତି ଆସିବା ଆଉ। ଜଙ୍ଗଲର ସବୁ ପଶୁପକ୍ଷୀମାନେ କଥା ହେଲେ ଆଉ ସମସ୍ତେ ମିଳିମିଶି ଭୋଜି ଖାଇବାକୁ ବାହାରି ଗଲେ। ବାଟରେ ସମସ୍ତେ ମିଶିକି ଭୋଜି ଖାଇବାକୁ ଗଲେ। ସମସ୍ତେ ବିଲୁଆର ଭୋଜିରେ ପହଞ୍ଚିଗଲେ। ବିଲୁଆର ଭୋଜିରେ ପହଞ୍ଚିବା ପରେ ସମସ୍ତେ ଖାଇବାକୁ ବସିଗଲେ। ବିଲୁଆ ତାର ଭୋଜିରେ ସବୁକିଛି ଆଇଟମ୍ ତିଆରି କରିଥିଲା। ସେଠାରେ ମାଙ୍କଡ଼ ସମସ୍ତଙ୍କୁ ପରସୁଥିଲା ଆଉ ସମସ୍ତେ ଆରାମସେ ବସି ଖାଇଲେ। ବିଲୁଆର ଏହି ଭୋଜି ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତେଣୁ ସେମାନେ ବିଲୁଆକୁ କିଛି କହିବେ ବୋଲି ଭାବିଲେ ଆଉ ଭୋଜି ଖାଇବା ପରେ ବିଲୁଆ ସହିତ କଥା ହେଲେ। ଆରେ ବିଲୁଆ ଭାଇ, ବାହାଘର କ'ଣ ସବୁ ଠିକ୍ ଠାକ୍ରେ ହେଇଗଲା ତ? ହଁ, ବାହାଘର ବହୁତ ଭଲରେ ହେଇଗଲା। ଆଉ ବାହାଘର ଯେଉଁ ଭୋଜିଟା ହେଇଥିଲା, ଭୋଜିଟା କେମିତି ଥିଲା କହିଲ? ଭଲ ହେଇଥିଲା ତ? ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ହେଇଥିଲା କ'ଣ କହୁଛ? ପୁରା ଏମିତି ଖାଇଲୁ ଯେ ପେଟ ଭରି ହେଇଗଲା। ଆହୁରି ଖାଇବାକୁ ଇଚ୍ଛା ଥିଲା, ହେଲେ କ'ଣ ହେବ, ପେଟରେ ପୁରା ଜାଗା ନଥିଲା, ତେଣୁ ଖାଇପାରିଲୁନୁ। ଆଉଥରେ କେବେ ଭୋଜି ହେଲେ ଆସିବୁ ଆଉ। ଆଉ କେବେ ଭୋଜି ହେଉଛି? ହଁ, ଆଉଥରେ ଭୋଜି ହେବ। ଛୁଆ ପିଲା ଆସନ୍ତୁ, ତାପରେ ଆଉଥରେ ଗୋଟେ ଭୋଜିଟେ ରଖିବା ଆଉ ସମସ୍ତଙ୍କୁ ଡାକିବା ଜଙ୍ଗଲର, ସମସ୍ତେ ଆସି ଖାଇବ। ବିଲୁଆ, କହିବାକୁ ଗଲେ ତତେ ସୁନ୍ଦରିଆ ସ୍ତ୍ରୀଟେ ମିଳିଛି, ହେଲେ କ'ଣ ହେବ? ଆଜି ପଟୁଆରରେ କ'ଣ ବୁଲେଇବୁ? ସେଇ ଟଲି ନା ବଡ଼ ଡିଜେ ଆଣିବୁ? ଜଙ୍ଗଲକୁ ତ କୌଣସି ଦିନ ଡିଜେ ଆସିନି, ତୁ ଆଣୁଛୁ ନା ସେଇ ଟଲି ଆଣୁଛୁ? ଆରେ ବାଘ ମାମୁଁ, ତମେ ତ ଜାଣିଛ ଜଙ୍ଗଲକୁ କିଛି ଦିନ ହେଲା କିଛି ମଧ୍ୟ ଆସିନି, ସେଇ ଟଲି ହିଁ ଆସୁଛି। ବିଲୁଆ ଭାଇଙ୍କ ପାଖରେ କ'ଣ ଏତେ ଦମ ଅଛି ଯେ ତାଙ୍କେ ବଡ଼ ଡିଜେ ଆଣିବେ? ସେଇ ଟଲି ହିଁ ଆସିବ ଆଉ। ଆରେ ନାଇଁ ନାଇଁ ମାଙ୍କଡ଼, ଚିନ୍ତା କରନି। ଜଙ୍ଗଲକୁ ଆଜି ନୂଆ ଡିଜେ ଆସିବ ଆଉ ଦୁମ୍ ଦୁମ୍ ଡାକିବ। ସମସ୍ତେ ନିଶ୍ଚୟ ନାଚ କରିବ, ଯେମିତି ସମସ୍ତେ ଖୁସି ହୁଅ। ମୁଁ ସେମିତିକାର ଡିଜେ ଆଣିଛି, ବହୁତ ବଢ଼ିଆ ଲାଗିବ। ତମେ ସନ୍ଧ୍ୟା ବେଳକୁ ଆସ, ଦେଖିବ କେମିତି ଲାଗୁଛି। ହଁ ହଉ ବିଲୁଆ ଭାଇ, ଦେଖାଯାଉ ତମର କ'ଣ ଆସୁଛି। ହଉ, ସନ୍ଧ୍ୟା ବେଳକୁ ଦେଖାହେବ। ଚାଲ ଘରକୁ ଯିବା, ଏବେ ଆରାମସେ ଶୋଇବା। ଆଉ ରାତିକି ବିଲୁଆ ଭାଇ ଟିକେ ଗୋଟେ କଥା କହିବାର ଥିଲା ତମକୁ। ଆରେ ମାଙ୍କଡ଼, କ'ଣ କହିବାର ଅଛି ଏବେ କହିଦେ, ରାତିକି ମୋତେ ଆଉ ସମୟ ମିଳିବନି। ଆଜି ଦିନ ବେଳେ ପଟୁଆରଟା କରିଦେଲେ ଭଲ ହୁଅନ୍ତା, ତେଣୁ ମୁଁ ଭାବୁଛି ସନ୍ଧ୍ୟାବେଳେ କରିଦେବି। ସନ୍ଧ୍ୟାବେଳେ ଆସ, ରାତିକି ନେଇ ସନ୍ଧ୍ୟାବେଳେ ଆସ ତମେମାନେ, ହେଲା? ହେଲେ ବିଲୁଆ, ମଦର ଯୋଗାଡ଼ କରିଛୁ ନା ନାହିଁ? ଦେଖ, ବିନା ମଦରେ ତ ଡେଇଁ ହେବନି, ତେଣୁ ମଦର ଟିକେ ଯୋଗାଡ଼ କରିଥିଲେ ଭଲ ହୁଅନ୍ତା। ଆରେ ଆରେ, ତମେ ଚିନ୍ତା କରନି, ମଦ ହେଇଛି, ମୁଁ ଆଣିଛି। ତମେ ସନ୍ଧ୍ୟା ବେଳକୁ ଆସ, ସମସ୍ତଙ୍କୁ ଦେବି ଆଉ ଖୁବ୍ ଡ୍ୟାନ୍ସ କରିବ, ଖୁସି ହେବ। ବାଘ ଆଉ ମାଙ୍କଡ଼ ମଦ କଥା ଶୁଣି ବହୁତ ଖୁସି ହୋଇଗଲେ ଆଉ ମନ ଖୁସିରେ ଘରକୁ ଚାଲିଗଲେ।
ବିଲୁଆର ପଟୁଆର ଡିଜେ ଗାଡ଼ି ଆସି ଜଙ୍ଗଲରେ ପହଞ୍ଚିଗଲା। ଜଙ୍ଗଲର ସବୁ ପଶୁପକ୍ଷୀମାନେ ଖୁସି ହୋଇ ଡିଜେରେ ନାଚିବାକୁ ଲାଗିଲେ। ତ ସାଙ୍ଗମାନେ ଚାଲନ୍ତୁ ଆମେ ମଧ୍ୟ ଏହି ଡିଜେରେ ନାଚ କରିବା। ତ ଭିଡ଼ିଓକୁ ଲାଇକ୍ କରିକି ଡିଜେ ନାଚନ୍ତୁ। DJ Mahesh exclusive. DJ Chandan exclusive.